ମା ସରସ୍ୱତୀଙ୍କ ପୂଜା ମହା ସମାରୋହରେ ପାଳିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସୁଭଦ୍ରାପୁର ଗ୍ରାମରେ ବିଦ୍ୟାଧାତ୍ରୀ ମା ସରସ୍ୱତୀ ପୂଜା ନୀତିକ୍ରାନ୍ତି ଅନୁସାରେ 5 ଦିନ ଧରି ପାଳିତ କରାଯାଇଛି। ପଞ୍ଚମୀ ଦିନ ମାଙ୍କ ପୂଜା ଆରମ୍ଭ ହୋଇଥିଲା ବେଳେ ଷଷ୍ଠୀ ଦିନ ଭଜନ ସନ୍ଧ୍ୟା, ସପ୍ତମୀ ଦିନ ଭଦ୍ରକରୁ ଆସିଥିବା କୀର୍ତ୍ତନ ମଣ୍ଡଳୀଙ୍କ ତରଫରୁ ନଦିଆ କୀର୍ତ୍ତନ ପରିବେଷଣ କରାଯାଇଥିଲା। ଅଷ୍ଟମୀ ଦିନ ଗ୍ରାମର କୁନି କୁନି ପିଲାମାନଙ୍କର ନୃତ୍ୟ ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ବିଚାରକ ଭାବେ ଉପସ୍ଥିତ ଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଦୈତାରୀ ସାହୁ, ପ୍ରତିଷ୍ଠିତ ବ୍ୟକ୍ତି ଜଗବନ୍ଧୁ ସାହୁ, କଳାକାର ପ୍ରଦୀପ ବେହେରା ଓ ସଚିନ୍ଦ୍ର ପୁଷ୍ଟି। ଗ୍ରାମବାସୀଙ୍କ କହିବା କଥା, ଏହି ପୂଜା 150 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲୁଅଛି। ସେତେବେଳେ ଟେଣ୍ଟ ନଥିଲା, ଲାଇଟ୍ ନଥିଲା। ଗ୍ରାମବାସୀ ଗଛର ଡାଳ ପକାଇ ଛାମୁଡ଼ିଆ କରି ସହ ଲଣ୍ଠନ ଓ ପେଟ୍ରୋମାକ୍ସ ଲାଇଟ୍ରେ ପୂଜା କରୁଥିଲେ। ଏ ବର୍ଷ ପୂଜାରେ କର୍ତ୍ତା ଥିଲେ ପ୍ରମୋଦ ପୃଷ୍ଟି। ପୂଜାରେ ସହଯୋଗ କରିଥିଲେ ଚୌଧୁରୀ ଶ୍ରୀକାନ୍ତ ଦାସ, ଅରୁଣ ସାହୁ, ଅନନ୍ତ ମହାରଣା, ସୁଶାନ୍ତ ସାହୁ, ଅଭୟ ସାହୁ, ନିର୍ମଳ ସାହୁ, ଉଗ୍ରସେନ ନାୟକ, ମୋହନ ସାହୁ, ରଘୁନାଥ ସାହୁଙ୍କ ସମେତ ସମସ୍ତ ଗ୍ରାମବାସୀ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ଅଷ୍ଟମୀ ଦିନ 1000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ନବମୀ ଦିନ ମାଙ୍କୁ ବିସର୍ଜନ କରାଯାଇ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, 27 ଓଡ଼ିଶା।